ଝାରସୁଗୁଡ଼ା ନେ ସବୁ ବର୍ଷ ଖରା ମାସତି ଅନ୍ଧ ପ୍ରଶାସନ ଆଉ ଇନୋସେଣ୍ଟ ପବ୍ଲିକର ବିହାଘର ହେସି। ଛକ୍ ମାନକେ ମଡ଼ୁଆ ମାନେ ମାରିଦେଲେନ। ଆସୁତ କେନ୍ତା କେନ୍ତା ତૈୟାରୀ ହୋଇଛେ ଯେ ଦେଖମା। ବେହରାମାଲ କିଷାନ ଛକ୍ ଇନେ ସବୁନୁ ବେଶୀ ଟ୍ରାଫିକ୍ ଫ୍ଲୋ ହେସି ସିଟି ଭିତରେ। ଆଉ ଇନେ ସନସେଟ୍ ଟେମ୍ପରାରୀଟା ଯେନ୍ ମରା ହେଇଛେ ଆପଣ ନିଜେ ଦେଖୁଁ ଲୋକମାନଙ୍କୁ ଏଇଟା ଖରାନୁ ବଞ୍ଚାବା ଲାଗି କରାହେଇଛେ କି କେନ୍ସି କଣ୍ଟ୍ରାକ୍ଟରର ପକେଟ୍ ଭରବା ଲାଗି କରାହେଇଛେ। ଇନେ ଚାହିଁଲେ ସରକାର ପାର୍ମାନେଣ୍ଟ ସନସେଟ୍ କରିପାରବେ, କିନ୍ତୁ ଆମର ପ୍ରଶାସନର ମୁଡ଼େ ସେ ବୁଦ୍ଧି କାଞ୍ଜି ଢୁକବାର ସେଟା ଭଗବାନ ହିଁ ଜାନବା। ସୋଜ ଲୋକର ମୁଡ଼େ ଏଇଟା ଢୁକୁଛେ। ଆମର ଡିମାଣ୍ଡ ହେଲା ଇନେ ପାର୍ମାନେଣ୍ଟ ସନସେଟ୍ କରାଯାଉ। ଝାରସୁଗୁଡ଼ାରେ ପଇସାର ଅଭାବ ନିନ, କିନ୍ତୁ ଝାରସୁଗୁଡ଼ାର ପଇସା ବାହାରେ ଯାଇକରି କଟକ ଭୁବନେଶ୍ୱର ଆଉ ପୁରୀରେ ଖର୍ଚ୍ଚା ହେଉଛେ। ରେଲୱେ ଷ୍ଟେସନ ଝାରସୁଗୁଡ଼ା ଯେନ୍ ଛକ୍ ଅଛେ ଦେଖୁନ୍ 15 ଫୁଟ ଚଉଡ଼ାର ଗୋଟେ ଟେମ୍ପରାରୀ ସନସେଟ୍ କରାହେଇଛେ। କମ୍ ସେ କମ୍ ଇନେ 30-40 ଫୁଟ ଲମ୍ବାର ଗୋଟେ ସନସେଟ୍ ଦେବାର କଥା। ଦୁଇପହର ଟାଇମ୍ ଖରା କେନ୍ତା ହେଉଛେ ଆଉ କେନ୍ଠାନେ ସେ ଟେଣ୍ଟର ଛାୟା ପଡ଼ୁଛେ ଆପଣ ନିଜେ ଦେଖୁନ୍। ଆଉ ପଇସାର ବିନିଯୋଗ ଠିକ୍ ହେଉଛେ କି ଭୁଲ ହେଉଛେ ସିଓର ବତାବେ। ଏ ତାର ଉପାୟ କାଣା ଏ ସିଓର ବତାବେ। ଭିଡ଼ିଓ ସବୁଦି ପଠାବେ ଯେନ୍ତା ଲୋକ ଜାଗରୁକ ହେବେ। ଆଉ ଝାରସୁଗୁଡ଼ାରେ କେନ୍ତା ସିଷ୍ଟମ୍ ଚାଲିଛେ ବାହାର ଲୋକ ବି ଯେନ୍ତା ଜାନବେ। ଇଟା ଦୁଇପହରର 2:30 ବଜର ଫଟୋ ଆଏ। এখন তো বৈশাখ সরিছে আও জুড়ে জেট বাকি আছে। সরবাহাল রেলওয়ে ক্রসিংর ফটো। যেতেবেলে ইনে ট্রাফিক বন্ধ হেସି দুই আଡ଼େ ট্ରାଫିକ୍ ଭିଡ଼ ହେସନ୍, କିନ୍ତୁ ସେଟ୍ ଗୁଟେ ଆଡ଼େ ବନେଇକରି ଧର୍ମକୁ ଆଖିଠାର କଲା ବାଗିର ପ୍ରଶାସନ ତାଙ୍କର କାମ ସାରି ଦେଇଛନ୍। ପଇସା ଖର୍ଚ୍ଚା ହେଉଛେ, ପବ୍ଲିକକେ ବେନିଫିଟ୍ ମିଲବାରନି। ଝାରସୁଗୁଡ଼ାର ପଇସା କାଁ ଯେ ସଠିକ୍ ଜାଗାଥି ସଠିକ୍ ଟାଇମ୍ରେ ଖର୍ଚ୍ଚା ନି ହେବାର୍ ଭାବଲେ ଆଶ୍ଚର୍ଯ୍ୟ ଲାଗ୍ସି। ଆମର୍ ସରକାରକେ ଅନୁରୋଧ ସବୁ ଏନ୍ତା ଛକ୍ ମାନକେ ପାର୍ମାନେଣ୍ଟ ସନସେଟ୍ କରାଯାଉ। ସରକାର ପାଖେ ପଇସା ଅଛେ, ଟେକ୍ନୋଲୋଜି ଅଛେ, ଚାହିଁଲେ ସବୁ କରିପାରବେ। ଆମକୁ ତ ଲାଗ୍ସି ଝାରସୁଗୁଡ଼ାର ପବ୍ଲିକ ଡିମାଣ୍ଡ ନାଇଁ କରବାର କହିକରି ପ୍ରଶାସନ ଡେଲିଭର ବି ନାଇଁ କରବାର। ଇ ସମସ୍ୟାର ସମାଧାନ କାଣା ଏ ସିଓର ବତାବେ। ଭିଡ଼ିଓ ସବୁଦି ପଠାବେ। ଭିଡ଼ିଓ କେନ୍ତା ଲାଗଲା ବତାବେ।